ଗୋଟେ ବଡ଼ କଥା ମନେ ରଖିଥିବେ, ପୁଅ ଝିଅ ଭିତରେ କିଛି ପାର୍ଥକ୍ୟ ନାହିଁ। ମୁଁ କାହିଁକି ଭାବେ, ବରଂ ପୁଅ ବାପ ମା ଝିଅ ବାପ ମା ପୁଅ ବାପ ମା ଅପେକ୍ଷା ଅଧିକ ଶାନ୍ତିରେ ରହନ୍ତି। ଆଜିକାଲିର ପୁଅମାନେ ବାପ ମାଙ୍କୁ ପଚାରି ନ ପାରନ୍ତି ଆଜ୍ଞା, କିନ୍ତୁ ଝିଅ ତା ବାପ ମାଙ୍କୁ କେବେ ବି ଅଣହେଳା କରିବନି। ତଥାପି ଗୋଟେ ଛୋଟ କଥା କହୁଛି, ଯଦି ପୁଅ ପାଇବା ପାଇଁ ଚାହୁଁଥାନ୍ତି, ନାରୀ ଋତୁମତୀ ହବା ପରେ ସ୍ୱାମୀ ସହିତ ସହବାସ କରିବା, ଋତୁମତୀ ହବାର ଅଷ୍ଟମ ଦିନ, ଦଶମ ଦିନ କିମ୍ବା ଦ୍ୱାଦଶ ଦିନରେ ଯଦି ସ୍ତ୍ରୀ ପୁରୁଷଙ୍କର ସହବାସ ହୁଏ, ପୁତ୍ର ସନ୍ତାନ ପ୍ରାପ୍ତି ହେଇଥାଏ ଏବଂ ଯଦି ସପ୍ତମ କିମ୍ବା ନବମ ଦିନ ନାରୀ ସହିତ ସହବାସ କରାଯାଏ, ତାହେଲେ କନ୍ୟା ସନ୍ତାନ ଜନ୍ମ ହେଇଥାଏ। ମନେ ରଖିଲେ ମଙ୍ଗଳ ହବ।